ଆମର ଉଦଳା ମହୋତ୍ସବ ଧୁମସା ଏ ବର୍ଷ ବି ମଧ୍ୟ ଧୁମଧାମରେ ପାଳନ ହେବ। ଗତ ଥର ବି ମଧ୍ୟ ହେଇଥିଲା। ବିଶେଷ କରି ଆଜି ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ, ତା ସହିତ ଆମର ପ୍ରଶାସନିକର ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗ ରହିବ। ଆଉ ବିଶେଷ କରି ଗତଥର 3 ଦିନ ଥିଲା, ଏଥର 4 ଦିନ ଆମେ କରିଛୁ। ସେଇ 4 ଦିନ ଭିତରେ ପ୍ରତ୍ୟେକ ବ୍ଲକ୍ ୱାଇଜ୍ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଦିଗରେ ହେବ, ସେଥିରେ ବ୍ଲକ୍ ୱାଇଜ୍ ତାଙ୍କର ଡେଟ୍ ହେଲା। ସିଏ ବି ମଧ୍ୟ ଆମର ଯେଉଁ ଲୋକାୟତ ପ୍ରତିଭା ଏ ଗ୍ରାମାଞ୍ଚଳ ମାନଙ୍କରେ ଅଛନ୍ତି, ସେମାନେ ବି ମଧ୍ୟ ପଥ ପ୍ରଦର୍ଶିତ କରିବେ। ଆଉ ବଡ଼ କଥା ହେଲା, ଏଥର ଧୁମସା ଭଲ ସୁନ୍ଦର ଭାବରେ ଚାଲିବ, କିଛି ଅଡ଼ୁଆ ନାହିଁ। ନିଶ୍ଚୟ କଳା ସହିତ ଆମର କଳା, ସଂସ୍କୃତି, ସାହିତ୍ୟ ଏବଂ ବିଭିନ୍ନ ଦିଗରେ ୟାକୁ କେମିତି ଉଜ୍ଜୀବିତ କରିବା, ବଞ୍ଚେଇ ରଖିବା, ଏଇଟା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କରିବା କଳାପ୍ରେମୀ ବିଧାୟକ ବହୁତ ପୁରା ଭର୍ତ୍ତି ବହୁତ ସୁନ୍ଦର ଭାବରେ ଆମ ଅଞ୍ଚଳରେ ଅନେକ କଳାକାର ଅଛନ୍ତି। ସେ ଗୀତରେ ହେଉ, ନାଚରେ ହେଉ, ବାଦ୍ୟରେ ହେଉ, ବିଭିନ୍ନ ଦିଗରେ କଳାକାର ଅଛନ୍ତି। ସେଇ କଳାକାରମାନଙ୍କୁ ନେଇକରି ଆମେ ଏଠି ପ୍ରଦର୍ଶିତ କରିବୁ। ନାଇଁ, ଓଡ଼ିଶା ତ ପୂର୍ବରୁ ଶୁଣିଛି, ଆହୁରି ମଧ୍ୟ ଜୋର ଧୁମସା ଉଦଳାରେ ବାଜିବ, ଓଡ଼ିଶା ଆହୁରି ଶୁଣିବ। ଏବଂ ବିଶେଷ କରି ଯେଉଁ ବାରିପଦା ମହୋତ୍ସବ ଚାଲିଛି, ବାରିପଦା ମହୋତ୍ସବ ତୁଳନାରେ ବି ମଧ୍ୟ ଆମେ ପାଖାପାଖି ପହଞ୍ଚିବୁ। ଏଇଥର ଧୁମସା 2024 ଆମେ 4 ଦିନ ପାଇଁ ଆଜି ଯେଉଁ ବୈଠକରେ, ପ୍ରସ୍ତୁତି ବୈଠକରେ ମନସ୍ଥ କରାହେଇଛି। 26 ତାରିଖ ଆରମ୍ଭ ହେବ, 26, 27, 28, 29ରେ ଉଦଯାପନ ହେବ। ଆଉ ବ୍ଲକ ସ୍ତରୀୟ ପାର୍ଟିସିପେସନକୁ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏଥର ଉଦଳା ବ୍ଲକ ଏବଂ ଏନ୍ଏସି ଉଦଳା ପ୍ରଥମ ଦିନ ସେମାନେ ପରଫର୍ମ କରିବେ ପ୍ରଥମ ସନ୍ଧ୍ୟାରେ। ଦ୍ୱିତୀୟ ଦିନ ଆପଣଙ୍କର ଜିବିନଗର ଏବଂ ଖୁଣ୍ଟା ବ୍ଲକର କଳା ପ୍ରେମୀ ଏବଂ ସାଂସ୍କୃତିକ ଟ୍ରୁପ୍ ମାନେ ପାର୍ଟିସିପେଟ୍ କରିବେ ଏବଂ 28 ତାରିଖ ଦିନ କପ୍ତିପଦା ବ୍ଲକରୁ ପରଫର୍ମ କରିବେ। ଆଉ 29 ତାରିଖ ଦିନ ସବ୍ ଡିଭିଜନାଲ୍ ଲେଭେଲରେ ଆମେ ଯେଉଁ ଉଦଳା କୋର୍ କମିଟି ଅଛନ୍ତି, ସେମାନଙ୍କ ତରଫରୁ ଆମେ କଳାକାରମାନଙ୍କୁ ଡାକିକି ଆମେ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆୟୋଜନ କରିବୁ।